ତୁମ କୁଞ୍ଜବନେ ମୁଁ ରାଧିକା ନୁହେଁ, ମୋ ନୂପୁର ଶବ୍ଦରେ ତୁମେ ଧାଇଁ ଆସିବ। ଏ ମାୟା ଦୁନିଆରେ ମୁଁ ଅଭାବିନୀଟି, ଯେତେ କାନ୍ଦିଲେ ମଧ୍ୟ ତୁମକୁ ମୋ ସ୍ୱର ଶୁଭୁନଥିବ। ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ପ୍ରତିଭା ପରିବାରକୁ। ଆଜି ମଧ୍ୟ ମୁଁ ଶୁଣେଇବି ଆପଣଙ୍କୁ ଏକ ଅଭିମାନ ଭରା କବିତା। ସୁଶ୍ରୀ ଗାୟତ୍ରୀ ଭୋଇଙ୍କ ରଚନାରୁ। କବିତାର ଶୀର୍ଷକ କେବେ ଦିନେ ଜହ୍ନ ରାତିରେ। ପ୍ରେମରେ ଆକୁଳ ଭରା ନୟନରେ ଅପେକ୍ଷା କରିଛନ୍ତି ନାୟିକା ତାଙ୍କ ନାୟକକୁ, ସେ କେବେ ଆସିବେ ଦିନେ ଜହ୍ନ ରାତିରେ ତାଙ୍କୁ ଭେଟିବାକୁ। ଏହା ଏକ ପ୍ରେମଭରା କବିତା ଏବଂ ବିରହପୂର୍ଣ୍ଣ। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା କେବେ ଦିନେ ଜହ୍ନ ରାତିରେ। ମୁଁ ବାଲିରେ ମିଶିଯିବା ଏବଂ ସେ ମୋତେ ନିଜର ଭାବି ଆଉଁସି ଦେବା, ମୁଁ ବାଲିରେ ମିଶିଯିବା ଏବଂ ସେ ମୋତେ ନିଜର ଭାବି ଆଉଁସି ଦେବା ପ୍ରାୟ ଏକା କଥା। ଢେଉ ଗଣି ଗଣି ଖାଲି ପାଦରେ ଚାଲିବା ଓ ହାତ ମେଲି ଚୈତାଳିକୁ ଛୁଇଁବା କାହିଁ କେତେବେଳର ପ୍ରୟାସ। ଯେତେ ଭୁଲେଇଲେ କ'ଣ କମୁଛି ଦରଜ? ଦେଖୁନ, ସମୁଦ୍ର ବି ଅଶାନ୍ତ ହେଲାଣି ବେଳକୁ ବେଳ। ତା ଗୀତର ଆଉ ଜୋର ନାହିଁ ବୋଲି ତାର ମନ ଦୁଃଖ। ତାକୁ କିଏ ବୁଝେଇବ ଯେ, ତାକୁ କିଏ ବୁଝେଇବ ଯେ ତା ଛାତିରେ ଯେତିକି ପାଣି ନାହିଁ, ମୋ ମନରେ ସେତିକି ଦାଗ। ସେ ଚିରସ୍ଥାୟୀ, ସେ ଚିରସ୍ଥାୟୀ, ମୋତେ ଯେ ଦିନେ ଅଦୃଶ୍ୟ ହେବାକୁ ହେବ। ତଥାପି ବି ସରେ ନାହିଁ ରାତି, ଗୋଟାପଣେ ଜହ୍ନ ଠିଆ ହୁଏ ତା ଜାଗାରେ। ଅନାୟାସେ ବୟସ ଗଡ଼ି ଚାଲେ ଘଣ୍ଟା ଘଣ୍ଟାର ଶବ୍ଦରେ। ଆଚ୍ଛା କୁହ ତ, ଆଚ୍ଛା କୁହ ତ, ମୋ ଆୟୁଷର ପରିସମାପ୍ତି କେବେ? କେତେବେଳେ ଯାଇ ଚାଲିଥିବ ଏ ଯୁଦ୍ଧର ବିଭୀଷିକା? ହଉ, କେବଳ ଏତିକି କୁହ, ମୁଁ ଡାକିଲେ ଆସିବ ତ ବେଳାଭୂମିକୁ? ତତ୍ତ୍ୱଜ୍ଞାନ ନ ହେଲା ନାହିଁ, ତତ୍ତ୍ୱଜ୍ଞାନ ନ ହେଲା ନାହିଁ, ଖାଲି ଜୀବନ ଜୀଇଁବାର ଶୈଳୀ ଶିଖେଇ ଦେବ କେବେ ଦିନେ ଜହ୍ନ ରାତିରେ। ଧନ୍ୟବାଦ। ନିଶ୍ଚିନ୍ତ ରୂପେ ଆପଣଙ୍କ ମତାମତ ଜଣାଇବେ, ଆପଣଙ୍କ କବିତାଟି କିପରି ଲାଗିଲା। ଆମେ ଚେଷ୍ଟା କରିବୁ ଆପଣଙ୍କ ମନକୁ ଛୁଇଁଲା ଭଳି କବିତା, ଗଳ୍ପ ଶୁଣାଇବା ପାଇଁ ଏବଂ ଆପଣଙ୍କୁ ଦେଖାଇବା ପାଇଁ ଆମ ପିଲାଙ୍କର ପ୍ରତିଭା। ଆପଣ ମଧ୍ୟ ଆପଣଙ୍କ ପ୍ରତିଭାକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖାଇ ପାରିବେ। କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ ଆପଣ ଆମଠୁ କ'ଣ ଆଶା କରୁଛନ୍ତି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହୁଛି, ନମସ୍କାର।